ସଂକୀର୍ଣ୍ଣ ହେଉଛି ଡେଙ୍ଗୁ ସ୍ଥିତି। ବିଏମ୍ସିର ଲୋକ ଦେଖାଣିଆ ସଚେତନତା କାର୍ଯ୍ୟକ୍ରମ ପରେ ନିୟନ୍ତ୍ରଣକୁ ଆସୁନି ଡେଙ୍ଗୁ। ଆଉ ରାଜଧାନୀରେ ବର୍ତ୍ତମାନ ସଂକ୍ରମଣ 2000 ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ଆଉ 58 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1730କୁ ବୃଦ୍ଧି ପାଇଛି। କ୍ୟାପିଟାଲ ହସ୍ପିଟାଲରେ ଦୈନିକ ଶହଶହ ସଂଖ୍ୟାରେ ରୋଗୀ ଡେଙ୍ଗୁ ପରୀକ୍ଷା କରୁଥିବା ବେଳେ ଅଧିକାଂଶଙ୍କଠାରେ ଡେଙ୍ଗୁ ଚିହ୍ନଟ କରାଯାଉଛି। ରାଜଧାନୀରେ ଦିନକୁ ଦିନ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ଏହା ଚିନ୍ତାର କାରଣ ପାଲଟିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଆରମ୍ଭ ହୋଇଥିବା ଡେଙ୍ଗୁ ଏବେ ସମଗ୍ର ରାଜଧାନୀକୁ ମାଡ଼ିସାରିଛି। ବିଏମ୍ସି ପକ୍ଷରୁ ଡେଙ୍ଗୁ ମୁକାବିଲା ନେଇ ବିଭିନ୍ନ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ହେଲେ ବିଏମ୍ସିର ଏସବୁ କାର୍ଯ୍ୟକ୍ରମ ଏବେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଚିନ୍ମୟୀ ସାହୁ ଆମ ରିପୋର୍ଟର ଆମ ସହିତ ଲାଇଭ ଯୋଡ଼ି ହୋଇଛନ୍ତି, ବାବଦରେ ତାଙ୍କଠାରୁ ଖବର ନେବା। ଚିନ୍ମୟୀ, ଯଦି ଦେଖିବେ ଆମେ ବାରମ୍ବାର ଏ ବାବଦରେ ମଧ୍ୟ ଆଲୋଚନା କରୁଛନ୍ତି, ରାଜଧାନୀର ସ୍ଥିତି ବର୍ତ୍ତମାନ ବେହାଲ। ଗୋଟିଏ ପଟେ କୋରୋନା, ଆଉ ଗୋଟିଏ ପଟେ 2000 ମୁହାଁ ହେଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ବିଏମ୍ସି ଯେଉଁ କଥା କହୁଛି ବାହାସ୍ପଷ୍ଟ ଏବଂ ବାସ୍ତବତା ଭିତରେ ଫରକ କ'ଣ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡ ଜିରୋରେ? ନିହାତି ଭାବେ ନିବେଦିତା, ଯଦି କହିବା ଆମେ ଏଇ କରୋନା ମହାମାରୀ ଭିତରେ ଡେଙ୍ଗୁ କଥା ଯଦି କହିବା, ପ୍ରତିଦିନ ରାଜଧାନୀରେ 50ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହେଉଛନ୍ତି ଏବଂ କାଲିର ଅପଡେଟ୍ ଯାହା ରହିଛି 58 ଜଣ ରାଜଧାନୀରୁ ଚିହ୍ନଟ ହୋଇଛନ୍ତି ଏବଂ ପାଖାପାଖି 1730 ଜଣ ଏପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଲେଣି। ପାଖାପାଖି 2000 ମୁହାଁ ହେଉଛି ରାଜଧାନୀରେ ଡେଙ୍ଗୁ ସଂକ୍ରମିତଙ୍କ ସଂଖ୍ୟା। ଯଦି କହିବା ବିଏମ୍ସି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ଡେଙ୍ଗୁ ରଥ ହେଉ ବା ଘର ଘର ବୁଲି ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ବିଏମ୍ସିର ଗୋଟେ ଅବହେଳା ଦେଖାଯାଉଛି, ଯାହା ଫଳସ୍ୱରୂପ ରାଜଧାନୀରେ ଡେଙ୍ଗୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ରାଜଧାନୀର ପ୍ରଥମ କଥା କହିବା, ନୀଳାଦ୍ରି ବିହାର, ଶୈଳେଶ୍ରୀ ବିହାର, ନର୍ଥ ଜୋନ୍ରେ, ବିଶେଷ କରି ନର୍ଥ ଜୋନ୍ରେ ଆରମ୍ଭ ହୋଇଥିବା ଡେଙ୍ଗୁ ଏବେ ସାରା ରାଜଧାନୀରେ କାୟା ନିଜର କାୟା ବିସ୍ତାର କରିଚାଲିଛି। କେବଳ ଶୈଳେଶ୍ରୀ ବିହାର ଏବଂ ନୀଳାଦ୍ରି ବିହାର ନୁହଁ, କଳ୍ପନା ହେଉ ବା ରସୁଲଗଡ଼ ହେଉ, ପଳାଶୁଣୀ ହେଉ, ବିଭିନ୍ନ ଅଞ୍ଚଳରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଯଦି ଏବେଠୁ ଏବେ ବି ସମୟ ଅଛି, ଯଦି ବିଏମ୍ସି ଏବେଠୁ ନିଜେ ତତ୍ପରତା ନ ଦେଖାଇବ, ଆମେ କହିପାରିବା ଏଇ ଡେଙ୍ଗୁ ଗୋଟେ ମହାମାରୀର ରୂପ ନେବ ଏବଂ ଏହା ଗୋଟେ ବହୁତ ଲୋକଙ୍କର ମଧ୍ୟ ଜୀବନହାନି କରୁଛି। ତେଣୁକରି ଆମେ ଗୋଟେ କଥା କହିପାରିବା କି ବିଏମ୍ସି ତା'ର ପଦକ୍ଷେପ ଜାରି ରଖୁ ଏବଂ ସଚେତନତା ଜାରି ରଖୁ, ଯାହାଦ୍ୱାରା କି ଆମେ ଡେଙ୍ଗୁର ମୁକାବିଲା କରିପାରିବା। ନିବେଦିତା ନିହାତି ଏଜେଣ୍ଟ ଭାଇ, ଆଉ ଗୋଟେ କଥା ଯେ ଲୋକଙ୍କୁ ସଚେତନ କରିବାର କଥା ସବୁଠୁ ବଡ଼ ପ୍ରଶ୍ନ, ଯେମିତି ଆପଣ କହୁଥିଲେ ଯେ ଯଦି ଏବେଠାରୁ ଏହାକୁ କଣ୍ଟ୍ରୋଲ କରା ନଯାଏ ଏ ମହାମାରୀର ରୂପ ନେଇପାରେ, ଯଦିଓ ସେତିକି ଘାତକ ନୁହେଁ କୋଭିଡ ଭଳି, କିନ୍ତୁ ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି ଯଦି ସେମାନେ ଡେଙ୍ଗୁ ଦ୍ୱାରା ସଂକ୍ରମିତ ହେଉଛନ୍ତି, ମୃତ୍ୟୁର ଚାନ୍ସେସ୍ ମଧ୍ୟ ଅଛି, ଏହା ଡକ୍ଟରମାନେ ବିଶେଷଜ୍ଞମାନେ କହୁଛନ୍ତି। ତେବେ ଚିନ୍ ଭାଇ, ଆପଣ ଗ୍ରାଉଣ୍ଡ ଜିରୋରେ କ'ଣ ଦେଖୁଛନ୍ତି ଯେ ଲୋକଙ୍କୁ ସଚେତନ କରିବା ହେଉ କିମ୍ବା ଟେଷ୍ଟିଂ କରିବା, କାହିଁକି ନା ଘର ଘର ବୁଲି ଟେଷ୍ଟିଂ କରିବା ମଧ୍ୟ ଏକ ବଡ଼ ଭୂମିକା ରହୁଛି? ନିହାତି ଭାବେ ନିବେଦିତା, ଯେହେତୁ କରୋନାର ଲକ୍ଷଣ ଏବଂ ଡେଙ୍ଗୁର ଲକ୍ଷଣ ପ୍ରାୟତଃ କିଛିଟା ଲକ୍ଷଣ ଏକା ଭଳିଆ, ସେ ଜ୍ୱର ହେଉ ବା ହାତ ଗୋଡ଼ ହାତ ବିନ୍ଧା ହେଉ, ଏସବୁ କେତେଟା ଲକ୍ଷଣ ଏକା ଭଳିଆ, ତେଣୁକରି ଲୋକମାନଙ୍କ ମନରେ ମଧ୍ୟ ଗୋଟେ ସନ୍ଦେହ ରହୁଛି କି ଲୋକମାନଙ୍କୁ କରୋନା ହୋଇଛି କି ଡେଙ୍ଗୁ ହୋଇଛି। ତେଣୁକରି ଟେଷ୍ଟିଂ ପ୍ରକ୍ରିୟାକୁ ଯଦି ବଢ଼ାଇ ଦିଆଯାଆନ୍ତା, ତେବେ ଲୋକମାନେ ଡେଙ୍ଗୁ ହେବା ପୂର୍ବରୁ ମଧ୍ୟ ଜାଣିପାରନ୍ତେ, ଅଧିକ ସିରିୟସ୍ ହେବା ପୂର୍ବରୁ ସେମାନେ ଜାଣିପାରନ୍ତେ ସେମାନଙ୍କୁ ଡେଙ୍ଗୁ ହୋଇଛି ବା କରୋନା ହୋଇଛି, ତା ଉପରେ ସେମାନେ ଚିକିତ୍ସା କରିପାରନ୍ତେ। ଯଦି ବିଏମ୍ସି ତରଫରୁ ସ୍ୱତନ୍ତ୍ର କ୍ୟାମ୍ପର ବ୍ୟବସ୍ଥା କରାଯାଆନ୍ତା ବା ସ୍ୱତନ୍ତ୍ର ଟେଷ୍ଟିଂ ପାଇଁ ବ୍ୟବସ୍ଥା କରାଯାଆନ୍ତା, ଯେକୌଣସି ଘର ଘର ବୁଲି ବା ୱାର୍ଡ଼ରେ ଯଦି କୌଣସି ଗୋଟେ କ୍ୟାମ୍ପର ଟେଷ୍ଟିଂ କରାଯାଆନ୍ତା, ତେବେ ଆମେ କହିପାରିବା କି ଆମେ ଗୋଟେ ପ୍ରକାର ଡେଙ୍ଗୁର ମୁକାବିଲା କରିପାରିବା। ନିବେଦିତା ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ, ଆମ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ଯାହା ସେ କହୁଥିଲେ ଯେ ଗ୍ରାଉଣ୍ଡ ଜିରୋର ଯାହା ସ୍ଥିତି ସେ ଦେଖୁଛନ୍ତି ନିହାତି ଭାବରେ ଚିନ୍ତାଜନକ। ଯଦି ଏବେଠାରୁ ବିଏମ୍ସି ସତର୍କ ନ ହୁଏ ଆଉ ବିଶେଷ କରି ଯଦି କଣ୍ଟ୍ରୋଲକୁ ନ ଅଣାଯାଏ, ଯେଉଁଭଳି ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରାଜଧାନୀର ସ୍ଥିତି ଏବଂ ମଶା ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ଡେଙ୍ଗୁ ମଧ୍ୟ ସଂଖ୍ୟା ବଢ଼ୁଛି, ଯେଉଁଥିପାଇଁ ରାଜଧାନୀରେ 2000 ମୁହାଁ ହେଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା।